जंगल विभाग रे 22 दिन कार्य करितबा शताधिक श्रमिकों को मिली नहीं मजूरी अधिकारी प्रतिश्रुति परे भी सुध सरकार जंगल सृष्टि और तार रक्षणाबेक्षण निमते वार्षिक कोटि कोटि टंका खर्च करी योजना उपरे योजना प्रस्तुत करछंती मात्र जंगल विभाग रो अवहेला कारण रु केउठारे कार्यर सठिक तदारख होई पारु नाही फळरे जंगल विभाग रे मास मासर कार्य करितबा शताधिक श्रमिक निजर पारिश्रमिक वर्ष वर्ष धरी पाई पारु नाहंती एभळी एक घटना केन्दुझर जिला घटका रेंज देवबंद वन विभाग रे देखिबा को मिलिछि सूचना मुताबक एही विभाग अंतर्गत बारबांग रिजर्व फॉरेस्ट रे 501 हेक्टर जंगल जमी रे गात खोला सफेद और पत्थर बंध निर्माण कार्य रे श्रमिक भाव नियोजित थिबा बारहटी पुरा कुआ झरण आड़कोटा और कालीमाटी ग्रामर शताधिक श्रमिक कार्य करिथिले हेले सेमाने कार्य करिथिबा 22 दिनर पारिश्रमिक प्राप्य 8 मास बीति जाइथिले मध्य आज पर्यंत मिली नथिबा अभिजोग होईछि। हाँ आपण को नाटा मो नाटा बाबुल हुंडा तो कौन है थिला केबे काम करथिलो कौन काम करथिलो आज बंद काई की प्राप्य मिली पन्ने हां डिसेंबर मास में काम करथिलो किंतु मकर को पैसा देवा पाई कोई थिले कि बे पर तो पैसा हमें पाई पालु हमें जाई कि केउजर पहुंचिलु वन अधिकारी ऑफिस रे किंतु से माने कहले 8 दिन पर पैसा पाई जो किंतु पर तो पैसा मिली नहीं तो कौन आगामी पदक्षेप कौन रहो कौन दाबी करछ तमे कौन दाबी करू आमे जो पैसा पाई जाऊ आम प्राप्य ताले आमे ठीक रहू आ देबे कि नाही ताबे आमे करणा करि पारनु असुविधा कहवाक गले आज्ञा होची आमे होची हाड़कोटा रे होची काम करथनु से पैसा आमे प्राप्त पाई नै पर्यंत तो जिला आमर डीएफओ अधिकारी को आमे होची अवगत करैथिनु दरखास्त मध्य देथिनु आ ତାଙ୍କ ଅଧିକାରୀ ଅଫିସର ଆସିକି ଗାଁରେ ହେଉଛି ଆମର ଇନକ୍ୱାରି କରିକି ନେଲେ ଆଉ ମଷ୍ଟର ରୋଲ୍ ବି ରେ ଦସ୍ତଖତ ମରା କରେଇଲେ ଆଉ ତାପରେ ଆମକୁ ଆଶ୍ୱାସନା ଦେଲା ଭଳିଆ ହେଉଛି 8 ଦିନ ପାଇଁ ହେଉଛି ସମୟ ଦେଲେ 8 ଦିନରେ ଆପଣଙ୍କର ପ୍ରାପ୍ତ ପାଇଯିବ ଯଦି ନ ପାଇଲେ ତାହେଲେ ଆମେ ଆଉ କ'ଣ କରିପାରିମୁ। ଏ ନେଇ ଶ୍ରମିକମାନେ ନିଜ ହକକୁ ଆଖି ଆଗରେ ରଖି କେନ୍ଦୁଝର ଡିଏଫଓଙ୍କ ନିକଟରେ ବାରମ୍ବାର ଲିଖିତ ଓ ମୌଖିକ ଅଭିଯୋଗ କରିଥିଲେ ହେଲେ ଡିଏଫଓ ତଦନ୍ତର ଆଳ ଦେଖାଇ ଦିନ ପରେ ଦିନ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଦିନ ଗୋଡ଼ାଇ ଚାଲିଛନ୍ତି। ଏହି କିଛି ଦିନ ପୂର୍ବେ ତାଙ୍କର ଅନ୍ୟତ୍ର ବଦଳି ହୋଇଯାଇଥିଲେ ମଧ୍ୟ ଦେଇଥିବା ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଥିବା ଯାହା ଶ୍ରମିକମାନେ କହିଛନ୍ତି। ଏଥିସହ ସେମାନଙ୍କର 22 ଦିନର ପାରିଶ୍ରମିକର ପ୍ରାପ୍ୟ ଦେବା ଛାଡ଼ି ବାରମ୍ବାର ଶ୍ରମିକଙ୍କୁ ବନ ସଂରକ୍ଷଣ ସମିତି କେନ୍ଦ୍ରକୁ ଡାକି ସମୟ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି। ଦୀର୍ଘ ମାସ ହେଲାଣି ସେମାନେ ଏଭଳି ଅବସ୍ଥା ରହିଛନ୍ତି ତ ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି ଏ ନେଇ ବନ ବିଭାଗ ପକ୍ଷରୁ କିନ୍ତୁ ଆଜି ପର୍ଯ୍ୟନ୍ତ ମିଳିପାରିନି ତ ଆଜି ଆପଣ ଆସିଥିଲେ କ'ଣ ନିଷ୍ପତ୍ତି ନେଇଛନ୍ତି ଆଉ କ'ଣ ତଦନ୍ତ କଲେ ନାଇଁ ମୁଁ ଆସିଥିଲି ଯେ ପ୍ରକୃତ ବୁଝିବା ପାଇଁ ଗାଁ ଲୋକଙ୍କର ସେମାନେ କେତେ ଦିନ ଲେଖାଏଁ କାମ କରିଥିଲେ ଆଉ କେତେ ଲେଖାଏଁ ପଇସା ପାଇଛନ୍ତି ଆଉ ତାଙ୍କର କେତେ ବାକିଆ ଅଛି ବାକିଆଟା ଦେଲେ ବାକିଆଟା ଆମେ ଏମାଉଣ୍ଟଟା ଜାଣିଲେ ତାଙ୍କୁ ଆମେ ପେମେଣ୍ଟଟା କରିବୁ। ସେଥିପାଇଁ ଗାଁକୁ ଆସିଥିଲି ଗାଁ ଲୋକଙ୍କ ସହ ମୁଁ ଆଜି କଥା ହେଲି ସମସ୍ତଙ୍କ ସାଙ୍ଗରେ ବସିକି ଏଠି ତ ଗାଁ ଲୋକ ସେ କହିପାରୁନାହାନ୍ତି ତାଙ୍କର କେତେ ବକେୟା ରାଶିଟା କହିପାରୁନାହାନ୍ତି ତା ଭିତରେ କିଛି ଲୋକ ସେମାନେ ମାନେ ରହିକି କାମ କରୁଥିଲେ ଆଡ଼କଟାରେ ଯାହା ସେ କହିଲେ କିଛି ଲୋକ ସେମାନେ ଆସିଛନ୍ତି ବେଳେବେଳେ 22 ଦିନ କାମ ବାକି ଅଛି ବୋଲି କହୁଛନ୍ତି କିନ୍ତୁ କିଛି ଲୋକ ତା ଭିତରେ ଆସିଛନ୍ତି ଏବଂ କିଛି ଲୋକ ଯାଇଛନ୍ତି ସେ ଆସିଛନ୍ତି ଯିବାଟା ଆସିବା ଯିବାଟା ବି ତାଙ୍କର ମନେ ନାହିଁ ତ ସେଇ ଯିଏ ଆମର କାମ ଯିଏ କରୁଥିଲା ପିଲାଟି ତା ପାଖରେ ତା ଟିପାରେ ଖାତା ଥିବ ତାକୁ ଆମେ ଯାଇକି ଏବେ ଦେଖିବା ଆଉଥରେ ସେ ପ୍ରକୃତିରେ କେତେ ଦିନ ଲେଖାଏଁ ମଜୁରିଟେ ବାକି ଅଛି ଜାଣିଲା ପରେ କନଫର୍ମ ହେଲା ପରେ ତାଙ୍କୁ ଆମେ ଦେବାର ବନ୍ଦୋବସ୍ତ କରିବୁ। ଏଥିପ୍ରତି ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀ ଦୃଷ୍ଟି ଦେଇ ଖୁବ୍ ଶୀଘ୍ର ସଠିକ୍ ତଦନ୍ତ କରାଇ ସେମାନଙ୍କର ପାରିଶ୍ରମିକର ପ୍ରାପ୍ୟ ଯୋଗାଇ ଦେବାକୁ ଶ୍ରମିକ ଦାବି କରିଛନ୍ତି। ଅଭିଯୋଗ ଦରଖାସ୍ତ ମାଧ୍ୟମରେ ଦାବିଟା ଦେଇଛୁ ଯଦି ନ ଦିଆଯାଏ ତେବେ ଆଗାମୀ ଦିନରେ ହେଉଛି ଆଉ ଅନ୍ୟାନ୍ୟ ବ୍ୟବସ୍ଥା କରିମୁ ଆଉ। ହରିଚନ୍ଦନପୁରରୁ ରତିକାନ୍ତ ମହାନ୍ତଙ୍କ ରିପୋର୍ଟ ପ୍ରତିଜ୍ଞା ଟିଭି।